ଦିନେ ଋଷିମାନେ ଭଗବତ ଗୀତା ପାଠ କରୁଥିଲେ। ସେ ସମୟରେ କୃଷ୍ଣ ସୁଦାମା ସେ ବାଟ ଦେଇ ଯାଉଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦାମା ପଚାରୁଛନ୍ତି, ହେ ମିତ୍ର, ମୁଁ ଯେମିତି ଅଛି ବହୁତ ଭଲରେ ଅଛି। ନା ମୋ ପାଖରେ ଧନ ଅଛି, ନା ଗର୍ବ କରିବା ପାଇଁ ବାସଗୃହ ଟିକେ ଅଛି। ଏବେ ଯେମିତି ଚଳୁଛି ବହୁତ ଭଲରେ ଚଳୁଛି। ଦିନ ଦାରିଦ୍ର୍ୟ ସୁଦାମାର କଥା ଶୁଣି ତାଙ୍କର ମିତ୍ର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ମିତ୍ର, ଅଭିଯୋଗ ଛାଡ଼ି ପରମାତ୍ମାଙ୍କୁ ସବୁଦିନ ଧନ୍ୟବାଦ ଜଣାଅ, କାରଣ ତୁମକୁ ଯାହା ମିଳିଛି ଜଣା ନାହିଁ କେତେ ଲୋକ ପାଖରେ ସେତିକି ଅଛି କି ନାହିଁ। ହେ ମିତ୍ର, ସମୟ ତ ସମୟ ଆସିଲେ ବଦଳିଯାଏ, କିନ୍ତୁ ମନୁଷ୍ୟ ଯାହା ବି କର୍ମ କରେ ତା କର୍ମ ଅନୁସାରେ ସେ